ସେ ଏକାଧାରରେ କେବଳ ଏକ କର୍ପୋରେଟ ନୁହନ୍ତି, ସେ ଏକ ଓକିଲ ମଧ୍ୟ। ବର୍ତ୍ତମାନ ଆମେ ମହାଭାବ ଫ୍ୟାମିଲି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମପୁରର ବରିଷ୍ଠ ସାମ୍ବାଦିକ ଶ୍ରୀ ସୁଦୀପ କୁମାର ସାହୁ ସାର। ସେ କେବଳ ଏକ ସାମ୍ବାଦିକ ନୁହନ୍ତି, ସେ ଏକ ବହୁତ ଭଲ କଣ୍ଠଶିଳ୍ପୀ ମଧ୍ୟ। ବର୍ତ୍ତମାନ ଆମେ ମହାଭାବ ଫ୍ୟାମିଲି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଉଛୁ।